ହେଇଟି ମୁଁ ଦି ଦିନ ପରେ ବାପ ଯାଉଛି। ହଁ ହଁ ଯା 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 ଯିବି ତ? ହଁ ଆଉ ତମେ ରୋଷେଇ କରି ଖାଇବ ହାତରେ? ହଁ ରୋଷେଇ କଥା ଆସେ ତମେ ବ୍ୟସ୍ତ କାଇଁ ହଉଛ? ଆସେ ତ? ହଁ ରୁଟି କରି ଜାଣିଛ? ରୁଟି ହଁ। କଣ ରୁଟି ମୁଁ ଜାଣିନି Oh, he tried it. ଦି ଦିନ ପରେ ବାପ ଘରକୁ ପଳେଇଲି। ଆଉ ଭାରି ବଡ ବଡ କଥା କହି ପକଉଥିଲ। ମୁଁ ଗୋଳ ଗୋଳ ରୁଟି ବନେଇ ପକେଇବି। ଇଏ କଣ ବନେଇଛ? ରୁଟି ବା ରୁଟି। ହଁ ଗୋଟେ ଭାରତ ମାନଚିତ୍ର, ଗୋଟେ ଜାପାନ ମାନଚିତ୍ର। ଆରେ ନାଇଁ ନାଇଁ ଇଏ ହଉଛି ଓଡିଶା ମାନଚିତ୍ର ଏଇ ଦେଖୁନ ଏଇଟା ହଉଛି ଓଡିଶା ଭଳିଆ ହେଇନି ଦେଖ ଏଇଠି ନୁହଁ ଏଇଠି ହଉଛି ଗୁଲୁଆ ସାରଙ୍କ ଘର ଏଇଟା ହଉଛି ସମୁଦ୍ର କୂଳ ସମୁଦ୍ର କୂଳ ପାଖରେ ତାଙ୍କ ଘର ହେଇଛି ଗୁଲୁଆ ସାରଙ୍କ ୟୁଟ୍ୟୁବରେ ବୁଲିଲା କମେଡି ଗୁଲୁଆ ସାରଙ୍କ ଘର ହେଇଛି ଆରେ ଥରେ ବିଶ୍ୱାସ କରିବେନି ଗୁଲୁଆ ସାର କଣ କଲେ ସମୁଦ୍ର ବିଷୟରେ କମେଡି କରିଦେଲେ ସମୁଦ୍ର ତାଙ୍କ ଘର ଭିତରୁ ମାଟି ଆଇଲା ସେ ଛାନିଆ ଗୋଡା ହାତ ଧରି ପକେଇଲେ କହିଲେ ନାଇଁ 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 ଆଜ୍ଞା ଆଉ ଆମେ ଆପଣଙ୍କ ନାଁରେ କମେଡି କରିବୁନି ତାପରେ ଯାଇ ସମୁଦ୍ର ଶାନ୍ତ ହେଲେ ଆରେ ଇଏ କିଛି ନୁହଁ ଇଏ କଣ ଆଠୁ ବଢିଆ ମତେ ବେଲି ଆସେ ଜାଣିଥିବ ଅକ୍ଟୋପସ ମୁଁ ଚାହିଁଲେ ଅଟାରେ ବି ଅକ୍ଟୋପସ କରିକି ରୁଟି କରିଦେବି ତମେ କଣ ଜାଣିଛ କହିଲ କେତେ ଟ୍ୟାଲେଣ୍ଟ ମୋ ଦେହରେ ତମେ କରିପାରିବ କହୁଛ କଣ ଭଲ ବେଲା ହେଇନି